ରାମଚରିତ ମାନସ ଏକ ଏପରି ଗ୍ରନ୍ଥ ଯାହା ପଢ଼ିବା ଦ୍ୱାରା ବ୍ୟକ୍ତିର ଜୀବନ ଶୁଦ୍ଧ, ପରିଷ୍କୃତ ଓ ସହଜ ହୋଇଥାଏ। ଆମେ ଧନ ପାଇଁ ଦିନ ରାତି ପରିଶ୍ରମ କରିଥାଉ, କିନ୍ତୁ ଆଜି ଭିଡ଼ିଓରେ ଆପଣ ଦେଖିବେ ଯେ ଏପରି ଲୋକ ଯେଉଁମାନେ ଯେତେ ଚେଷ୍ଟା କଲେ ମଧ୍ୟ ଧନୀ ହୋଇପାରନ୍ତି ନାହିଁ। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ତେବେ ଆପଣ ଜାଣିଥିବେ କାହିଁକି ଯେତେ ଆପଣଙ୍କ ପାଖେ ଧନ ଥାଉ ନା କାହିଁକି ସେତିକି ସମ୍ମାନ ଥାଏ ବୋଲି ଲୋକ କୁହନ୍ତି। ପରିଶ୍ରମ ଆମେ ସମସ୍ତେ କରୁଛୁ, କିନ୍ତୁ ରାମଚରିତ ମାନସ ଅନୁସାରେ କିଛି ଏମିତି ଲୋକ ଅଛନ୍ତି ଯାହାଙ୍କ ପାଖରେ ଧନ କେବେ ବି ରୁହେ ନାହିଁ। ତେବେ କାହିଁକି ରୁହେ ନାହିଁ? ଏଥିରେ ରାମଚରିତ ମାନସରେ ଉଲ୍ଲେଖିତ ଅଛି, ଯେଉଁ ଲୋକେ ସବୁବେଳେ ନିଶାରେ ରୁହନ୍ତି, ମାଦକ ପଦାର୍ଥ ସେବନ କରନ୍ତି, ସେମାନେ ଅର୍ଜିତ କରିଥିବା ସାରା ଧନ ଏହି ଅଭ୍ୟାସରେ ବ୍ୟୟ କରିଥାନ୍ତି। ଯେଉଁ ଲୋକମାନେ ନିଜ ଜୀବନସାଥୀଙ୍କୁ ଧୋକା ଦେଇଥାନ୍ତି, ସେମାନେ କେବେ ହେଲେ ଧନୀ ହୋଇପାରନ୍ତି ନାହିଁ। କାହିଁକି ନା ପତି ବା ପତ୍ନୀକୁ ଲୁଚେଇ ଯେଉଁ ଲୋକମାନେ ଅନ୍ୟ ଲୋକ ଉପରେ ଖର୍ଚ୍ଚ କରିଥାନ୍ତି, ସେମାନେ କେବେ ବି ଧନୀ ହୋଇପାରନ୍ତି ନାହିଁ। ଯେଉଁମାନେ ଧନକୁ ଅଧିକ ଲୋଭ କରନ୍ତି ବା ଧନ ପଛରେ ଦୌଡ଼ାନ୍ତି, ସେମାନେ ଧନ ପ୍ରାପ୍ତି କରିପାରନ୍ତି ନାହିଁ। ସେମାନଙ୍କ ଆଶା ଅଧାରେ ରହିଯାଏ। ଗର୍ବୀ ଲୋକମାନେ ମଧ୍ୟ ଧନ ହାସଲ କରିପାରନ୍ତି ନାହିଁ। ସେମାନେ ଅନ୍ୟକୁ ସମ୍ମାନ ଦିଅନ୍ତି ନାହିଁ, ନିଜକୁ ସବୁଠାରୁ ଉପରେ ଭାବନ୍ତି। ନିଜର ଗର୍ବ ପାଇଁ ସେମାନେ କାହା ସହିତ ମିଶି ପାରନ୍ତି ନାହିଁ। ଯେଉଁ ଲୋକମାନେ ଅନ୍ୟ ପାଖରେ ଚାକିରି କରିଥାନ୍ତି, ସେମାନେ ନିଜର ସ୍ୱପ୍ନ ପୂରଣ କରିବା ପାଇଁ ବହୁତ କଷ୍ଟ କରିଥାନ୍ତି। ସେମାନେ ଖାଲି ଧନ ଅର୍ଜନ କରିପାରନ୍ତି, କିନ୍ତୁ ତାକୁ ଏକତ୍ରିତ କରିପାରନ୍ତି ନାହିଁ। ତେଣୁ ଏହିସବୁ ଲୋକମାନେ ଯେତେ ଚେଷ୍ଟା କଲେ ମଧ୍ୟ କେବେ ବି ଧନୀ ହୋଇପାରନ୍ତି ନାହିଁ।